ତାମାନେ ଆଜି ଆମେ ଏହି ଏକ ଶୁଭ ମୁହୂର୍ତ୍ତ ଯାହାକି ଆମେ ଆଜି ଆମକୁ ସାରା ଦେଶ ଗ୍ରାସୀ ସାରିଲାଣି। କରୋନାର କରାଳ ମୁହୂର୍ତ୍ତରେ ଆମମାନଙ୍କୁ ବାଧ୍ୟ ହେଉଛୁ ଆମମାନେ ବିଭିନ୍ନ ମାଧ୍ୟମରେ ପାଠ ପଢ଼ିବା ପାଇଁ। କିଏ ରେଡ଼ିଓରେ ପଢ଼ୁଛି, ତ କିଏ ଖବରକାଗଜରେ ପଢ଼ୁଛି, ତ କିଏ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ହେଉଛି। ଯାହା ହେଉ ଏହି ବିଭୀଷିକା ମଧ୍ୟରେ ଆମମାନଙ୍କୁ ଯେଉଁ ସରକାରଙ୍କର ନୂତନ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ତାହେଲେ ଆଜି ଆସ ଆମମାନେ ମଧ୍ୟ ଏହି ପ୍ରସଙ୍ଗରେ ଏକ ଗୀତଟି ଆରମ୍ଭ କରୁଛି। ମୁଁ ପିଲାମାନେ ଶୁଣ। ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଦୂରି ବାଲି। ଧରିଲି ତା ପ୍ରଜାପତି ଛପି ଛପି ଯାଇ, ଛିଣ୍ଡାଇଲି ଫୁଲ କେତେ ଗୀତ ଗାଇ ଗାଇ। ତାର ବଣ ବୃନ୍ଦାବନୀ ଖାଇ ମୁଁ ପୋଡ଼ି, ଖେଳି ଖେଳି ଉଡ଼ାଇଲି କେତେ ଦୂରି ବାଲି। ତାହେଲେ ଆଜି ଆମମାନେ ଆଲୋଚନା କରୁଛି, ମନ ଦେଇକି ଶୁଣ। ତୁମମାନେ ଜାଣିଥିବ ମହୁମାଛି ବିଭିନ୍ନ ଫୁଲରୁ ରସ ସଂଗ୍ରହ କରିଥାଏ। କାହିଁକି ନା ତାର ନିଜର ମହୁ ସଂଗ୍ରହ କରିବା ନିମନ୍ତେ। ତେଣୁ ସେଇ ମହୁ ସଂଗ୍ରହ କରିବା ପାଇଁ ପ୍ରଜାପତି ଏ ଫୁଲରୁ ସେ ଫୁଲକୁ ଡେଇଁ ଡେଇଁକା ଯାଇକି ରସ ସଂଗ୍ରହ କରେ ଏବଂ ନିଜର ମହୁ ସଂଗ୍ରହ କରିଥାଏ। ତେଣୁ ତମମାନେ ମଧ୍ୟ ଠିକ୍ ଆମର ଏହି ପ୍ରସଙ୍ଗକୁ ଆସୁଛି। ଫୁଲ କହିଲେ ସମସ୍ତେ ବୁଝିପାରୁଛ, ଫଳ କହିଲେ ମଧ୍ୟ ସମସ୍ତେ ବୁଝିପାରୁଛ, ପତ୍ର କହିଲେ ଜାଣିପାରୁଛ। ତେବେ ଏଇଗୁଡ଼ିକ ଆମର କ'ଣ? ନା ଏଗୁଡ଼ିକ ହେଉଛନ୍ତି ଆମ ଉଦ୍ଭିଦର ଗୋଟିଏ ଗୋଟିଏ ଅଂଶ। ଆସ ଆମମାନେ ପ୍ରଥମେ ଏହି ଜୀବଜଗତ ସୃଷ୍ଟି ପାଇଁ ଆମେମାନେ ସମସ୍ତେ ବଞ୍ଚି ରହିବା ପାଇଁ ଆମର ଖାଦ୍ୟ ଦରକାର ହେଇଥାଏ। ଏବଂ ଆମ ଶରୀର ମଧ୍ୟରେ ଆମମାନଙ୍କର ଯେମିତି ଖାଦ୍ୟ ଦରକାର ହେଉଛି, ବାୟୁ ଦରକାର ହେଉଛି, ଜଳ ଦରକାର ହେଉଛି, ସେହିପରି ଆମର ଅନ୍ୟ ଜୀବମାନଙ୍କର ମଧ୍ୟ ଠିକ୍ ଏମିତି ଦରକାର ହେଇଥାଏ। ଖାଦ୍ୟ, ଜଳ, ବାୟୁ। ଏମାନେ ଏହା ବ୍ୟତୀତ ଆମ ଶରୀରରେ ଯେଉଁ କାର୍ଯ୍ୟ କରୁଛନ୍ତି ସମସ୍ତଙ୍କର ଅଲଗା ଅଲଗା କାର୍ଯ୍ୟ। ଯେମିତିକି ଆମର ହାତ ଭାତ ଖାଉଛି ତ ନାକ ବାଟେ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ତ ଗୋଡ଼ ଚାଲିବାରେ ସାହାଯ୍ୟ କରୁଛି। ଠିକ୍ ସେଇଭଳି ବିଭିନ୍ନ ପ୍ରକାରର କାର୍ଯ୍ୟ ଆମର ଉଦାହରଣ ସ୍ୱରୂପ ଖାଦ୍ୟ ପ୍ରସ୍ତୁତି ଏବଂ ଆମର ରେଚନ ପ୍ରକ୍ରିୟା, ଶ୍ୱାସକ୍ରିୟା, ଏହିସବୁ କାର୍ଯ୍ୟ କରିବା ପାଇଁ ଆମମାନଙ୍କର ଉଦ୍ଭିଦର ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ଅଂଶ ରହିଛି, ଯେଉଁଗୁଡ଼ିକୁ କି ଆମମାନେ ତାହାକୁ ଉଦ୍ଭିଦର ଅଂଶ କୁହାଯାଇଥାଏ। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଏଇ ଯେଉଁ ଗୋଟିଏ ମୁଁ ଆମ ବଗିଚାରୁ ନିଜେ ମୁଁ ଏହାକୁ ଆଣିଛି। ତମମାନେ ଦେଖିଲେ ଜାଣିପାରିବ ଗୋଟେ ମାନେ ସମସ୍ତଙ୍କର ଗୋଟେ କାର୍ଯ୍ୟ ମଧ୍ୟ ଅଲଗା ଅଲଗା। ଇଏ ହେଉଛି ଫୁଲ, ଇଏ ହେଉଛି ପତ୍ର, ଇଏ ହେଲା ଫଳ, ଆଉ ଇଏ ହେଲା କାଣ୍ଡ, ଇଏ ହେଲା ମୂଳ। ଏଇଭଳି ଭାବରେ ଆମର ଏମାନଙ୍କୁ ଆମମାନେ ଗୋଟିଏ ଗୋଟିଏ ଅଙ୍ଗ କହୁଛେ ବା ଅଂଶ କହୁଛେ। ଏହା ହେଲା ଉଦ୍ଭିଦର ଆମର ବିଭିନ୍ନ ପ୍ରକାର ଅଂଶ ବା ଅଙ୍ଗ ପ୍ରତ୍ୟଙ୍ଗ। ପ୍ରତ୍ୟେକଙ୍କର କାର୍ଯ୍ୟ ମଧ୍ୟ ଅଲଗା ଅଲଗା। ପରେ ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା। ଆଜି ଆସ ଆମମାନେ ଏହି ଚିତ୍ରକୁ ଦେଖ। ଚିତ୍ରରେ ମଧ୍ୟ
ଉପସ୍ଥାପନା କରିଛି ଗୋଟିଏ ଗଛର, ଯେଉଁଥିରେ କି ଆମର ଫୁଲ ଅଛି, ପତ୍ର ଅଛି, ଫଳ ଅଛି, କାଣ୍ଡ ଅଛି ଏବଂ ମୂଳ ମଧ୍ୟ ଅଛି। ତେବେ ୟା ପରେ ଆମେ ଯିବା ଆମର ମୂଳର କାର୍ଯ୍ୟ ପାଖକୁ। ମୂଳ କହିଲେ ଯେଉଁଟାକି ଗୋଟିଏ ମଞ୍ଜିର ବା ଭ୍ରୂଣ ମଧ୍ୟରୁ ବାହାରି ମାଧ୍ୟାକର୍ଷଣ ଦିଗରେ ବା ଆଲୋକର ବିପରୀତ ଦିଗରେ ମାଟି ଭିତରେ ଥାଏ, ସିଏ ହେଲା ଆମର ମୂଳ। ଏବଂ ସେଇ ମୂଳ ଦେହରେ ଦେଖ ପିଲାମାନେ କେତେ ଗୁଡ଼ିଏ ସବୁ ବାହାରିଛି, ଚାରିପଟକୁ ମାଟି ଭିତର ଆଡ଼କୁ ଯାହା ଲମ୍ବିଛି, ଯେଉଁଟାକି ଆମେ କହୁଛୁ ବର୍ତ୍ତମାନ ଆମର ମୂଳ ଏବଂ ଶାଖା ମୂଳ, ଯେଉଁଗୁଡ଼ିକ ମୁଁ ତୁମକୁ ଦେଖାଉଛି, ଏବଂ ଶାଖା ମୂଳ ଏବଂ ପ୍ରଶାଖା ମୂଳ ମଧ୍ୟ ତା ଦେହରୁ ବାହାରିଛି। ତେବେ ଏଇ ଶାଖା ମୂଳ ବା ମୂଳ ଆମର ମାଟି ଭିତରେ ଥାଏ। ଧୀରେ ଧୀରେ ଶାଖା ପ୍ରଶାଖା ବଢ଼ିକା ମାଟି ମଧ୍ୟକୁ ଚାଲି ଯାଇଥାଏ ଏବଂ ତା ମଧ୍ୟରେ ଇଏ ମାଟିକୁ ଜାବୁଡ଼ି ଧରେ ଏବଂ ଗଛକୁ ଶକ୍ତ ଭାବରେ ସିଏ ଧରି ରଖିଥାଏ। ଏବଂ ୟା ମଧ୍ୟରେ ଆଉ ଗୋଟେ ତୁମେ ଦେଖ ଯେ ମାଟି ଭିତରୁ ଜଳ ଶୋଷଣ ମଧ୍ୟ ଏହି ଶାଖା ପ୍ରଶାଖା ମଧ୍ୟରୁ ସେ ମାଟି ଭିତରୁ ଶୋଷଣ କରିଥାଏ। ତେବେ ତମମାନେ ବର୍ତ୍ତମାନ ଜାଣିଗଲ ସମସ୍ତେ ଯେ ଆମର ମୂଳରୁ ପ୍ରଶାଖା ମୂଳ, ଶାଖା ମୂଳ ଏବଂ ତାପରେ ପ୍ରଶାଖା ମୂଳ ଏବଂ ପ୍ରଶାଖା ମୂଳ, ଏଇଠି ସମସ୍ତ ପ୍ରକାର କୋଷ ବିଭାଜନ ମଧ୍ୟ ରହିଛି। ତେଣୁ ଏମାନେ ଯେଉଁଟା ପ୍ରଧାନ ମୂଳରୁ ବାହାରିକି ଯାଇଥାଏ ମାଟି ଭିତର ଆଡ଼କୁ, ତା ଦେହରେ ଟୋପି ପରି ଆମର ରହିଛି ଏକ, ଯିଏକି ମାଟି ମଧ୍ୟକୁ ଚେର ମାନେ ବୃକ୍ଷ ମୂଳକୁ ନ ସରିବା ପାଇଁ, ଘଷି ହେବା ଦ୍ୱାରା ନଷ୍ଟ ନ ହେବା ପାଇଁ ସେଇ ଟୋପି ଭଳି ଏକ ଅଂଶ ରହିଛି, ତାହାକୁ ମୂଳ ତ୍ରାଣ କୁହାଯାଇଥାଏ। ତାହେଲେ ପିଲାମାନେ ତମମାନଙ୍କୁ ଆଜି ମୁଁ ଏତିକି ମାତ୍ର କହୁଛି। ଆଉ ଏଇ ମୁହୂର୍ତ୍ତରେ ତମମାନଙ୍କୁ ମୁଁ ଦାୟିତ୍ୱ ଦେଇକି ଯାଉଛି ଯେ ତମମାନେ ପ୍ରଥମେ ଏକ ଛୋଟ ବୃକ୍ଷଟିଏ ବା ଗଛର ଚିତ୍ରଟିଏ ଅଙ୍କନ କରିବ। ଚିତ୍ର ଅଙ୍କନ କରିସାରିଲା ପରେ ସୁନ୍ଦର ଭାବରେ ଯିଏ ଯେମିତି ପାରିବ ସେମିତି କରିବ ଏବଂ ଚିତ୍ର କରିସାରିଲା ପରେ ତମମାନେ ତାର ବିଭିନ୍ନ ଅଂଶ ଗୁଡ଼ିକୁ ଚିହ୍ନଟ କରି ଦେଖାଇବ। ଆଉ ଗୋଟିଏ ମୂଳ ମଧ୍ୟ ଚିତ୍ର ଅଙ୍କନ କରିବ, ଯେଉଁଥିରେ କି ତାର ମୂଳ, ଶାଖା ମୂଳ, ପ୍ରଶାଖା ମୂଳ ଗୁଡ଼ିକ ମଧ୍ୟ ଚିହ୍ନଟ କରିବ ଏବଂ ମୂଳ ତ୍ରାଣକୁ ମଧ୍ୟ ଚିହ୍ନଟ କରିବ। ତାପରେ ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା ମୂଳ କାହାକୁ କୁହାଯାଏ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା ତମେ ମୂଳର କାର୍ଯ୍ୟ ଏହା ବ୍ୟତୀତ ତମମାନେ ଆମର ବିଜ୍ଞାନ ବହିରେ ଥିବା ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ଆମର ଆଜି ଆଲୋଚନା କଲେ ମୂଳ ସମ୍ବନ୍ଧରେ ତମେ ଭଲ ଭାବରେ କରିବ ଏବଂ ତାର ପ୍ରଶ୍ନ ଗୁଡ଼ିକ ଦେଇଥିବା ପ୍ରଶ୍ନ ଗୁଡ଼ିକର ତମମାନେ ଆଉ ଉତ୍ତର କରିବ, ଅଭ୍ୟାସ କରିବ, ଅଭ୍ୟାସ ଜାରି ରଖିବ। ତେଣୁ ଆଜି ପାଇଁ ତମ ପାଇଁ ମୁଁ ଏତିକି। ଆଜିର କାର୍ଯ୍ୟକ୍ରମ ମୋ ପାଇଁ ଶେଷ ହେଲା। ধন্যবাদ। এমন ব্যাধি দিল চীনা দাওয়াই দিল না, মরণের আর এক নাম হলো করোনা। এলো করোনা, মেড ইন চাইনা।